ଅନେକ ଲୋକ କର୍ମକୁ ବିଶ୍ୱାସ କରୁଥିବା ବେଳେ ଅନେକ ଲୋକ ଭାଗ୍ୟ ଉପରେ ସବୁ ଛାଡ଼ି ଦେଇଥାନ୍ତି, କିନ୍ତୁ ଏବେ ମଧ୍ୟ ଅନେକ ଲୋକ ଅଛନ୍ତି ଯିଏକି ଅଲୌକିକ ଶକ୍ତିରେ ବିଶ୍ୱାସ ରଖନ୍ତି। ଏପରି ଏକ ମଠ ଅଛି ଯେଉଁଠାରେ ଜଣେ ବାବା ଅନେକ ବର୍ଷ ପୂର୍ବେ ସାଧନା କରି ଜୀବନ୍ତ ସମାଧି ନେଇଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ସେ ବାବା ସମସ୍ତଙ୍କର ରୋଗ ବୈରାଗ ଭଲ କରୁଥିବାର ଜଣାପଡ଼ିଛି। ପ୍ରତ୍ୟକ୍ଷ ଭାବେ ମାନୁଛୁ ଯାହା ଟିକେ ଆମର ହେବ, ଘରର ହେଉ ଆମ ନିଜର ହେଉ, ଶରୀର ଭଲ ମନ୍ଦ ଏବଂ କୌଣସି ଚାକିରି ବାକିରି ଯିବା ପୂର୍ବରୁ ଆଗେ ଧୂଳିଆ ପାଖରେ ମୁଣ୍ଡିଆ ମାରିକିରି ସେ ବିଷୟଟା ଜଣାଇକିରି ଆମେ ଯାଉ ଏବଂ ଫଳପ୍ରଦ ମଧ୍ୟ ହେଉ। ଆଉ ତାଙ୍କର ପ୍ରିୟ ଭୋଗଟା ହେଉଛି ଆମର ଗଞ୍ଜେଇ ଭୋଗ ଏବଂ କ୍ଷୀରି, ସବୁ ଯାଚନ୍ତି ଆଉ ସେ ଅନୁସାରେ ସବୁ ଦିଆଯାଏ। ଏବଂ ଆମର ଏଇ ମୋରି ଷ୍ଟାଫ୍ ଜଣେ କ୍ୟାନ୍ସର ହୋଇଥିଲା, ସେ କଟକ ମେଡ଼ିକାଲ ଟାଇମ୍ ଦେଇ ବିଦାୟ କରିଦେଲା ଯେ ଆଉ ସେ ହେବନି ବୋଲି। ତାଙ୍କରି ବାବାଙ୍କ ଶରଣ ନେଇ ସେ ରହିବା ପରେ ଯେଉଁ ଡେଟ୍ ଦେଇଥିଲେ ସେ ଡେଟ୍କୁ ଆସ୍ତେ ଆସ୍ତେ ଯେତେବେଳେ ଗଲା କାହିଁକି ଆମେ ସବୁ ଦିନ ଗରୁଛୁ ନା, ତାପରେ ସେ ଆସ୍ତେ ଆସ୍ତେ ସୁସ୍ଥ ହେବାକୁ ଲାଗିଲେ, ଏମିତିକି ସୁସ୍ଥ ସମ୍ପୂର୍ଣ୍ଣ ବି ହୋଇଗଲେ ଆମେ ସେବେଠାରୁ ଆହୁରି କନଫର୍ମ ହୋଇଗଲୁ। ଇଏ ହେଉଛି 1993-94 ସଂସାର ଭିତରେ ମୋର ସ୍କୁଲରେ ସେ ଷ୍ଟାଫ୍ ଥିଲେ, କିନ୍ତୁ ତାଙ୍କର ମହିମା ଏତେ ଯେ ସେ କଥା ନ କହିବା ଭଲ। ଆମର ପ୍ରତି କଥା ଯେତେବେଳେ ଜୁହାରୁ ଆମେ ବାହାରିବୁ ଆଗେ ତାଙ୍କୁ ସ୍ମରଣ କରିବୁ, କିନ୍ତୁ ଜୟଯାତ୍ରା ବି ହେଉ ଆସିକି ତାଙ୍କ ପାଇଁ ଭୋଗରାଗ ଆମେ କରୁ। କେନ୍ଦ୍ରାପଡ଼ା ଟାଉନରୁ ବଳଦେବଜୀଉ ମନ୍ଦିର ବାଟ ଦେଇ ଅଙ୍ଗୁଳେଇ ଗଲାବେଳେ ଦୀର୍ଘ 10 କିଲୋମିଟର ପରେ ଏକ ଗାଁ ପଡ଼େ ଥାଉରୀ। ସେହି ଥାଉରୀ ଗ୍ରାମରେ ଅବସ୍ଥିତ ଧୂଳିଆ ବାବାଙ୍କ ମଠ, ସେଠାରେ ଏବେ ମଧ୍ୟ ଅଲୌକିକ ଶକ୍ତି କାର୍ଯ୍ୟ କରୁଥିବାର ଗାଁ ଲୋକେ ଅନୁଭବ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଏହି ବାବା ସେମାନଙ୍କ ପାଇଁ ସବୁକିଛି। ସେମାନେ ନିଜେ ବାବାଙ୍କ ଚରଣରେ ଶରଣ ପଡ଼ି ଅନେକ ବଡ଼ ବଡ଼ ରୋଗରୁ ମୁକ୍ତି ପାଇଛନ୍ତି। ବହୁ ଦୂରରୁ ଲୋକମାନେ ଏଠାକୁ ଆସନ୍ତି ଏବଂ ନିଜର ରୋଗ ଭଲ କରିଥାନ୍ତି, ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। ଆମେ ଯାହା ଶୁଣିଛୁ ସେଇଆ କହିବୁ, ବହୁତ ପୁରୁଣା ଲୋକ ସବୁ କହନ୍ତି ଏଠି ଗୋଟେ ବଡ଼ ଅସୁସ୍ଥ ଥିଲା, ସେପଟେ ରାସ୍ତା ସେପଟକୁ ଯାଇଥିଲା ଏବଂ ତାପରେ ସେଠି ବାବା ଜଣେ ରହୁଥିଲେ, ସିଏ ଜୀବନ୍ତ ସମାଧି ଦେଇଥିଲେ। ଏଇ ଧୂଳିଆ ବାବା ଯାହାକୁ କହୁଛନ୍ତି ଆମେ ବର୍ତ୍ତମାନ କହୁଛୁ, ଜୀବନ୍ତ ସମାଧି ସେ ନେଇଥିଲେ ଏବଂ ତାପରେ ଆମେ ଯେତେବେଳେ ପୁଣି ଆସିଲୁ ଏଠି ବିଭିନ୍ନ ଘର ଥିଲା, ଏଠି ପ୍ରତିଦିନ ସମସ୍ତେ ଏଠି ଅଧିଆ ପଡ଼ନ୍ତି, ଯେଉଁଟା କୁହନ୍ତି ଅନୁଷ୍ଠାନରେ ଅଧିଆ ପଡ଼ନ୍ତି ଏବଂ ଅଧିଆ 2-4 ଦିନ, 4 ଦିନ, 5 ଦିନ ଏମିତି ତା ଭିତରେ ତାଙ୍କର ବି ମାନେ ଠାକୁରଙ୍କ ନିର୍ଦ୍ଦେଶ ହେଇ ସେ ଭଲ ବି ହେଇଛନ୍ତି। ଗୋଟେ ଘର ଥିଲା ଆଗରୁ ଏବେ ପଡ଼ୁନାହାନ୍ତି, ସେ ଘରେ ସେ ବାରଣ୍ଡାରେ ଆସି ବସନ୍ତି, ବାରଣ୍ଡାରେ ଆସି ସେ ବସିଯାଆନ୍ତି, ତାଙ୍କୁ ଡେଲି ଆମର ଯେଉଁ ପୂଜକ ଅଛନ୍ତି ତାଙ୍କ ମାଧ୍ୟମରେ ପଣାଫଣା ଖାଇବାକୁ ଦିଅନ୍ତି, ହୁକୁମ ହେବା ପର୍ଯ୍ୟନ୍ତ, ନିର୍ଦ୍ଦେଶ ଠାକୁରଙ୍କର ହେବା ପର୍ଯ୍ୟନ୍ତ ସ୍ୱପ୍ନାଗତ ହୁଏ, ତାପରେ ସେମାନଙ୍କର ରୋଗ ଭଲ ହେଇଛି ଆମେ ଜାଣିଛୁ। ଧୂଳିଆ ଇଚ୍ଛାରେ ଭଲ ହେଉଛନ୍ତି ଏଠି, ଆଉ ଏଠି ଠାକୁରାଣୀଙ୍କ ମନ୍ଦିର ମୋର ଅଛି କିନ୍ତୁ ଧୂଳିଆ ବାଙ୍କର ପ୍ରଥମେ। ଆଉ ମୁଁ ମୋର ଅନୁଭୂତି ହେଉଛି ମୋର ପୁଅ, ମୋ ପୁଅ 27-28 ବର୍ଷର ପିଲା, ତାର ଅଣ୍ଟାର ରୋଗ ଗୋଟା ହେଲା, ସିଏ ଆମର ନ୍ୟୁରୋଲୋଜି ଡାକ୍ତର କତିକି ଯାଇ ମେଡ଼ିସିନ ଖାଇ ଯେତେବେଳେ ଭଲ ନ ହେଲା, ଠାକୁରଙ୍କ ପାଖରେ ଆସିଲି ମୁଁ ନିଜେ ସନ୍ଧ୍ୟାବେଳେ ତେଲ ଗୋଟେ ରଖିଲି, ସେ ତେଲ ସେଦିନ ରହିଲା, ତା ପରଦିନ ଭୋରୁ ଆସି ନେଲି, ସିଏ ବାହାରେ ଚାକିରି କରୁଛି ପୁଅ, ସେ ସେଠି ସେଟା ଲଗେଇକିରି ତାର ଖୋଲାଗଲା ବହୁ ମଜା। ମୋ ଧୂଳିଆ ବା ମହାପୁରୁଷ, ଆମର କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧୁସାଗର ନଦୀ ଥିଲା, ସେ ମଧୁସାଗର ବହୁତ ପୁରାଣ ଯୁଗର ସେ ନଦୀ, ବଳଦେବ ମନ୍ଦିର ମଧ୍ୟ ସେଇ ଆମର ସେ ମଧୁସାଗର ନଦୀ କୂଳରେ ଅବସ୍ଥିତ। ଏହି ନଦୀର ମଧୁସାଗର ନଦୀର ପାଖରେ ବହୁ ମହାପୁରୁଷଙ୍କର ସମାଧିସ୍ଥଳ ଅଛି, ସାଧନା ପୀଠ ଅଛି, ସେଥିମଧ୍ୟରୁ ଆମ ଏ ଧୂଳିଆ ବା ସାଧନା ପୀଠ ଅନ୍ୟତମ, ଆମ ଗାଁରେ ପୂର୍ବପଟରେ ଅଛି ଅବସ୍ଥିତ। କିନ୍ତୁ ଯଦି କୌଣସି ଦେହର ଅସୁସ୍ଥ ଅଛି ସେ ବାବାଙ୍କ ନାଁ କହି ଯଦି ଔଷଧଟା ଖାଇଗଲା ସେ ନିଶ୍ଚିତ ଭାବରେ ସକାଳୁ କହିବ ବାବାଙ୍କ ନାଁ ଧରି ମୁଁ ଖାଇଛି ଭଲ ହେଇଯାଇଛି। ହଁ, ଦୂର ଦୂରରୁ ଆସନ୍ତି ଆମ ଗାଁ ଲୋକ, ବିଶେଷ କରି ଆମ ଗାଁ ଆମ ଏ ଚାରିପଟେ ଯେଉଁ ଗାଁ ସବୁ ଅଛି ସେ ମହିମାରେ ମଧ୍ୟ ବହୁ ଲୋକ ଆରୋଗ୍ୟ ହୋଇଛନ୍ତି, ତାଙ୍କ ନାଁ କହିକିରି ଔଷଧ ଖାଇଦେଲେ ଭଲ ହେଇଯାନ୍ତି। ଆପଣଙ୍କ ବାବା ମୁଁ ଏଇ ଅସୁବିଧା ଅଛି କି ମୋରଟା କ'ଣ ହେଇଯାଇଛି, ଆଉ ମୋତେ ଟିକେ କେମିତି ସେଇଟା ଉଦ୍ଧାର କରନ୍ତୁ, ମୋର କୌଣସି ଜିନିଷ ହଜିଯାଇଛି କି ପାଉନାହିଁ କି ଗୋଟାକ ମୋର ଯେକୌଣସି ଅସୁବିଧା ହେଲେ, ଅସୁବିଧା ବେଶୀ ଅସୁବିଧା ହେଲେ ବାବାଙ୍କୁ ଡାକେ, ମନେ ପଡ଼େ ଅଲଗା ମନେ ପଡ଼େନି, ଅସୁବିଧା ପଡ଼େ ସ୍ନେହରେ ବାବା ତାଙ୍କୁ ଉଦ୍ଧାର କରନ୍ତି, ମୋର ଅନୁଭୂତି ନିଜର ଅଛି। ହଁ, ଏବେ ବି ଅଛି, ହଁ ଏବେ ବି ଅଛନ୍ତି, ବାବାଙ୍କ ନାଁ ଶୁଣିଲେ ଗୋଟେ ଅଦ୍ଭୁତ ଶକ୍ତିରେ ସଞ୍ଚାର ହୋଇଯାଏ ମାନେ ଶରୀର ଭିତରେ, ପୁରା ବଳ ଆସିଯାଏ ଆଉ ବିପଦରୁ ଉଦ୍ଧାର କରିଦିଅନ୍ତି। ତେଣୁ ଇଏ ଖାଲି ମୋର ନୁହେଁ, ଆମର
ଇଏ ପାଖ ଅଞ୍ଚଳ ଗାଁ ଗହଳିର ଲୋକମାନଙ୍କର ଅନୁଭୂତି ଅଛି, ସେ କହନ୍ତି ବାବାଙ୍କର ବହୁତ ଅପାର ମହିମା ଅଛି, ତାଙ୍କୁ ଡାକିଲେ ସେ ଜୀବନ୍ତ ଲୋକ ଜୀବନ୍ତ ଶକ୍ତି ଭଳି ସେ ଲୋକମାନେ ଉଦ୍ଧାର କରନ୍ତି। ଏ ଥାଇବରି ଗାଁର ଇଷ୍ଟ ମହାପୁରୁଷ ହେଉଛନ୍ତି ସିଦ୍ଧ ଧୂଳିଆବା ମହାପୁରୁଷ, ଯିଏ ଅଛନ୍ତି ଆମ ପାଖରେ। ବାବା ନିଜେ ଏଠି ତପସ୍ୟା କରୁ କରୁ ସେ ଉସ୍ତଗଛ ମୂଳରେ ଜୀବନ୍ତ ସମାଧି ନେଇଛନ୍ତି। ତେଣୁ ମହାପୁରୁଷ ଧୂଳିଆବା ଏଠାରେ ଏତେ ମହିମା ଅଛି ତାଙ୍କର, ବାଟରେ ଯାଉଥିବା ଲୋକ ମଧ୍ୟ ମାନସିକ କରନ୍ତି ତାଙ୍କ। ଏବେ ମଧ୍ୟ ଯେକୌଣସି ଲୋକଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଉଛି ବାବାଙ୍କ ନାଁ ଧରିଲେ ବା ଗଞ୍ଜେଇ ଯାଚିଲେ କ୍ଷୀରି ଭୋଗ ଯାଚିଲେ ସେ ମହାପୁରୁଷ ତା ମାନସିକ ପୂର୍ଣ୍ଣ କରୁଛନ୍ତି। ଗାଁ ଲୋକଙ୍କର ଯେତିକି ବିଶ୍ୱାସ ଅଛି ତାଠାରୁ ଅଧିକ ବାହାର ଲୋକ ବାଟରେ ଗଲା ଲୋକଙ୍କର ବହୁତ ବିଶ୍ୱାସ, ଆଉ ସବୁ ଗାଁର ଲୋକଙ୍କର ସମସ୍ତଙ୍କର ବେଶୀ ବିଶ୍ୱାସ ସେ ସବୁ ସନ୍ଧ୍ୟାବେଳେ ଆସିଲେ ଏଠି ଜାଣିପାରିବେ। ବାବା ନିଜେ ନାହାନ୍ତି ସତ, କିନ୍ତୁ ତାଙ୍କର ମହିମା ଏଠାରେ ଅନେକ ରହିଛି। କେନ୍ଦ୍ରାପଡ଼ାର ସ୍ମୃତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।